ଏହି ଘଟଣା ପରେ ସୁବେନ୍ଦ୍ରର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ସେ ଭାବି ଠିକ୍ କରିଛି ଯେ ପୁଷ୍ପକୁ ସତ୍ୟ କଥାଟି ଜଣାଇଦେବ। ନଚେତ୍ ଉଭୟଙ୍କ ମଧ୍ୟରେ ଏ ଯେଉଁ ଘାତ ପ୍ରତିଘାତର ଲୀଳା ଆଉ ସ୍ୱାମୀ ସ୍ତ୍ରୀ ଭାବ କ୍ରମଶଃ ବର୍ଦ୍ଧିତ ହେଉଛି, ଶେଷରେ ତା'ର ଫଳ ବଡ଼ ବିଷମୟ ହୋଇଉଠିବ। ପୁଷ୍ପର ତ କିଛି ସନ୍ଦେହ ନାହିଁ, କିନ୍ତୁ ସୁବେନ୍ଦ୍ରର ଅଜ୍ଞାନରେ ଏହି ଜିନିଷଟି କ୍ରମେ ତା ମଧ୍ୟରେ ପ୍ରବେଶ କରିବାକୁ ଯତ୍ନ କରୁଛି। ଏହି କେତେଦିନ ମଧ୍ୟରେ ସୁବେନ୍ଦ୍ରର ଚେହେରା ପୂର୍ବପରି ହୋଇଯାଇଛି। ସେ ଆଉ କିଛି ଭାବୁନାହିଁ, କେବଳ କେତେବେଳେ ସୁବିଧା ପାଇଲେ ପୁଷ୍ପକୁ କହିବ ଏଇ ଅପେକ୍ଷାରେ ଅଛି। ସୁବେନ୍ଦ୍ରକୁ ପୁଣି ପୂର୍ବାବସ୍ଥାକୁ ଫେରି ଆସିବାର ଦେଖି ପୁଷ୍ପର ମନ ମଧ୍ୟ ବଦଳି ଯାଇଛି। ଉଭୟଙ୍କର ଦେଖା ହେଲା କ୍ଷଣି ଉଭୟ ହସି ଉଠୁଛନ୍ତି, କିନ୍ତୁ କେହି କାହାରିକୁ କିଛି କହୁନାହାନ୍ତି। ସୁବେନ୍ଦ୍ରର କେତେଥର ପୁଷ୍ପକୁ ଧରି କ'ଣ କହିବାକୁ ଉଦ୍ୟତ ହୋଇଛି, କିନ୍ତୁ ପୁଷ୍ପ ହାତ ଛଡ଼ାଇ ନେଇ ନାଇଁ ମୁଁ କିଛି ଶୁଣିପାରିବି ନାହିଁ କହି ସେଠାରୁ ଖସି ଚାଲିଯାଇଛି। ଦିନେ ପୁଷ୍ପ ବିଛଣାରେ ଶୋଇ ଖଣ୍ଡେ ଗପ ବହି ପଢ଼ୁଛି। ରାତି ପ୍ରାୟ 12:30 ହେବ। ମିନି ଶୋଇପଡ଼ିଛି। ସୁବେନ୍ଦ୍ର ଧୀରେ ଘର ଭିତରେ ପ୍ରବେଶ କରି ପୁଷ୍ପର ଖଟକୁ ଆଉଜି ଛିଡ଼ା ହୋଇଗଲା। ଖଟ ହଲିଯିବାରୁ ପୁଷ୍ପ ଚାହିଁ ଦେଖିଲା ସୁବେନ୍ଦ୍ର କେବେ ଏତେ ରାତିରେ ଏ ଘରକୁ ଆସେ ନାହିଁ। ପୁଷ୍ପ ବିସ୍ମିତ ହୋଇ ଉଠି ବସିଲା। ସୁବେନ୍ଦ୍ର ବସିପଡ଼ି ପୁଷ୍ପର ହାତଟିକୁ ସସ୍ନେହରେ ନିଜ ହାତ ଭିତରକୁ ନେଇ ଆଉଁସୁ ଆଉଁସୁ ସ୍ନେହାର୍ଦ୍ଦ କଣ୍ଠରେ କହିଲା, ଆସ ସେ ଘରକୁ ଯିବା। ଭଲ ଲାଗୁନାହିଁ, କିଛି ଗପ କରିବା। ପୁଷ୍ପ ଆବେଗଭରା ଦୃଷ୍ଟିରେ ସପ୍ରଶ୍ନ ଭାବରେ କିଛି କ୍ଷଣ ସୁବେନ୍ଦ୍ରକୁ ଚାହିଁ କ'ଣ ଭାବି କହିଲା, ଏଇଠି ବସୁନା, ଏଠି କ'ଣ ଗପ କରିହେବ ନାହିଁ? ଦେହ ଖରାପ ଲାଗୁଛି? ଏଇଠି ଟିକେ ଶୋଇପଡ଼, ମୁଁ ମୋଡ଼ିଦିଏ। ମୋର ଅନେକ ସେବା କରିଛ, ମୁଁ ଦିନେ ହେଲେ କଥା ନ ଶୁଣୁ। ସୁବେନ୍ଦ୍ର କହିଉଠିଲା, ନାଇଁ ମୋର ଦେହ କିଛି ଖରାପ ଲାଗୁନାହିଁ। ତେବେ? ସୁବେନ୍ଦ୍ରର ଢଙ୍ଗ ଦେଖି ପୁଷ୍ପ ହସି ଉଠି କହିଲା, ଆଉ ତେବେ କ'ଣ? ସୁବେନ୍ଦ୍ର କିଛି ନ ଭାବି କ'ଣ କହୁ କହୁ ତା ମୁହଁରୁ ବାହାରିଗଲା, ଏଠି ମିନି ଶୋଇଛି, ଉଠିବ। ଏ କଥା ଶୁଣି ପୁଷ୍ପର ଦେହ ସାରା ଗୋଟାଏ ପୁଲକର ସ୍ପନ୍ଦନ ଖେଳିଗଲା। ସେ ଶିହରି ଉଠିଲା। ଭାବିଲା, ଏତେ ଦିନେ ବୋଧହୁଏ ଭଗବାନ ଦୟା କଲେ, ତାର ନାରୀ ଜନ୍ମ ସାର୍ଥକ ହେଲା। ବହୁଦିନର ଆକାଂକ୍ଷା ଆଜି ବୋଧହୁଏ ପୂର୍ଣ୍ଣ ହେବ। ସେ ଆଉ ସୁବେନ୍ଦ୍ରର ମୁହଁକୁ ଚାହିଁ ପାରିଲା ନାହିଁ। ଆଖିରେ ତାର ଅଶ୍ରୁବିନ୍ଦୁ ଜମି ଆସିଲା। ମୁହଁ ତଳକୁ କରି ସେ ପାଖରେ ପଡ଼ିଥିବା ଉନ୍ମୁକ୍ତ ଗପ ବହିଟିର ପତ୍ର ଉପରେ ଦୃଷ୍ଟି ନିବଦ୍ଧ କଲା। ଆଗରେ ଥୁଆ ହୋଇଥିବା ଆଲୋକର ରେଖା ପଡ଼ିଲା ତାର ଆନତ ମୁହଁରେ। ଜଣାଗଲା ଆଲୋକର ସନ୍ଧାନ ପାଇ ସ୍ୱେଚ୍ଛାରେ ପଦ୍ମଫୁଲଟି ତା ଆଡ଼କୁ ବୁଲି ପଡ଼ିଛି ଯେପରି। ସୁବେନ୍ଦ୍ର ବିଭୋର ହୋଇ ଚାହିଁ ରହିଲା ସେହି ବ୍ରୀଡ଼ାନତ ମୁହଁକୁ। ତାର ସମସ୍ତ କଥା କେଉଁଆଡ଼େ ଉଭେଇଗଲା। ସେ ତାର ସମସ୍ତ ବୋଧଶକ୍ତି ହଜାଇ ଦେଲା ସେହି ମୁହଁରେ। ଜାଣିପାରିଲା ନାହିଁ କେତେବେଳେ ତାର ହସ୍ତରୁ ପୁଷ୍ପର ହସ୍ତ ମୁକ୍ତ ହୋଇଯାଇଛି। ଜୀବନରେ ଏତେ ଆନନ୍ଦ ପୁଷ୍ପ କେବେ ହୋଇପାରିନଥିଲା। ସେ କେତେ କ୍ଷଣ ଯାଏ କିଛି କହିପାରିଲା ନାହିଁ। ବହୁ ଆୟାସରେ ନିଜକୁ ସହଜ ସଂଯତ କରି ମୁଖ ଉତ୍ତୋଳନ କରି ଦେଖିଲା, ସୁବେନ୍ଦ୍ର ବିଭୋର ନୟନରେ ତାରି ଆଡ଼େ ଚାହିଁ ରହିଛି। ସେ ମୁଗ୍ଧ କୋମଳ ସ୍ୱରରେ ପଚାରିଲା, କ'ଣ ଭାବୁଛ? ମୁହୂର୍ତ୍ତକ ପରେ କ'ଣ ଭାବି ଧୀରେ ଧୀରେ ଖଟ ଉପରୁ ଓହ୍ଲାଇ ତଳେ ସଲଜ୍ଜ ଭାବରେ ଛିଡ଼ା ହୋଇ ସୁବେନ୍ଦ୍ରକୁ ଜିଜ୍ଞାସୁ ଦୃଷ୍ଟିରେ ଚାହିଁଲା। ସୁବେନ୍ଦ୍ର ଉଠି କ'ଣ ଭାବି ଧୀରେ ଅଗ୍ରସର ହେଲା। ପୁଷ୍ପ ନୀରବରେ ତାରି ଅନୁଗମନ କଲା। ସୁବେନ୍ଦ୍ର ପୁଷ୍ପକୁ ଗୋଟେ ଚେୟାରରେ ଆଗେଇ ଦେଇ ନିଜେ ଗୋଟିକରେ ବସି ପଡ଼ିଲା। ପୁଷ୍ପ ନ ବସି ଟେବୁଲକୁ ଆଉଜି ଛିଡ଼ା ହୋଇ ରହିଲା। ମୁହୂର୍ତ୍ତକ ପରେ ସୁବେନ୍ଦ୍ର ପୁଷ୍ପର ହାତ ଧରି କ'ଣ କହିବାକୁ ଉଦ୍ୟତ ହୋଇ କହି ନ ପାରି ଇତସ୍ତତ ହେଲା। ପୁଷ୍ପ ମନେ ମନେ ହସି ଅନ୍ତରଙ୍ଗ ବନ୍ଧୁ ପରି ସୁବେନ୍ଦ୍ରର କାନ୍ଧରେ ହାତ ପକାଇ ପରିହାସରେ ପଚାରିଲା, ପୁଣି କିଛି ମନେ ପଡ଼ୁଛି ନା କ'ଣ? ନିଦ ଲାଗିଲାଣି? ଆସ ଶୋଇବ, କାଲି ଦିନଯାକ ବସି ଗପିବା। ଏହା କହି ସୁବେନ୍ଦ୍ର ହାତଟିକୁ ଧରି ବିଛଣା ଉପରକୁ ଘେନି ଜୋର କରି ତାକୁ ଶୁଆଇଦେଲା। ପାଖରେ ବସି ଚାଦରଟି ତା ଉପରେ ପକାଇ ଦେଲା ବେଳେ ସୁବେନ୍ଦ୍ର ତା ହାତକୁ ଖୁବ୍ ଜୋରରେ ଚାପି ଧରିଲା। ସୁବେନ୍ଦ୍ରର ଏ ପ୍ରକାର ପାଗଳାମିରେ ପୁଷ୍ପ ମୃଦୁ ମୃଦୁ ହସି ହସି କହିଲା, ହାତ କବଜି ଯେ ମୋର ଭାଙ୍ଗିଯିବ। ବେଦୀ ଉପରର ଓରିମାନଟା ଏମିତି ଭାବରେ ମେଣ୍ଟାଇ ନେଉଛ ପରା। ମୋ ହାତ ଛାଡ଼, ମୁଁ ଟିକେ ଘଷିଦିଏ। ସୁବେନ୍ଦ୍ର ମନେ ମନେ ଅତ୍ୟନ୍ତ ସଙ୍କୁଚିତ ହୋଇ ତତ୍କ୍ଷଣାତ୍ ପୁଷ୍ପର ହାତ ଛାଡ଼ିଦେଲା। ପୁଷ୍ପ ସୁବେନ୍ଦ୍ରର ପାଦମୂଳକୁ ଘୁଞ୍ଚି ବସି ତା ଭଣ୍ଡାରୁ ଲୁଗା ଖସାଇ ଦେଇ ହାତ ଦେଲା କ୍ଷଣି ସୁବେନ୍ଦ୍ର ଗୋଡ଼ଟିକୁ ସଙ୍କୋଚ କରି ଘୁଞ୍ଚାଇ ନେବାକୁ ଚେଷ୍ଟା କଲା, କିନ୍ତୁ ପୁଷ୍ପ ଜୋର କରି ଧରି ଅଟକାଇ ଦେଲା। କିଛି କ୍ଷଣ ଉଭୟ ନୀରବ ରହିଲା ପରେ ପୁଷ୍ପ ମୋଡ଼ି ଦେଉ ଦେଉ ମନେ ମନେ ହସି ପ୍ରକାଶ୍ୟରେ ପରିହାସ ସ୍ୱରରେ ଧୀରେ ଧୀରେ କହିଲା, ରାଗ କର ନାହିଁ, ଥରେ ମାତ୍ର ମୋର ଧର୍ମ ମୁଁ ପାଳନ କରେ। ତାପରେ ତମର ଯାହା ଇଚ୍ଛା ଭାଙ୍ଗ ବା ରଖ। ମୋର ଆଉ ଦୁଃଖ ରହିବ ନାହିଁ ଯେ ମୁଁ ତମର ପଦସେବା କରି ନାହିଁ ବୋଲି। ଏ ହାତ ଉପରେ ମୋର ତ କିଛି ଅଧିକାର ନାହିଁ, ଏ ହାତ ତ ତମର। ସୁବେନ୍ଦ୍ର ପୁଷ୍ପ କଥାର ମର୍ମ ବୁଝିପାରି ବ୍ୟଥିତ ହେଲେ ହେଁ କଥାଟା କିପରି ଭାବରେ ପୁଷ୍ପ ଆଗରେ ପ୍ରକାଶ କରିବ ବି ଠିକ୍ କରିପାରୁନଥିଲା। ଏହି କଥା ଭିତରେ ପ୍ରକାଶ କରିବା ପଥର ସନ୍ଧାନ ପାଇ ସେ ସହଜ ଭାବରେ କହିଲା, ମୁଁ ରାଗିଲି ବୋଲି କହୁଛ? କିନ୍ତୁ ମୁଁ ବଞ୍ଚିଥିଲା ଯାଏ ତମେ ମୋର ଯେତେ ରାଗର କାରଣ ହେଲେ ମଧ୍ୟ ମୁଁ ତମ ଉପରେ ରାଗିପାରିବି ନାହିଁ। ଯଦି ପରଜନ୍ମ ଥାଏ, ଆଉ ଯଦି ଆମେ ଦୁହେଁ ପୁଣି ଚିହ୍ନାଚିହ୍ନି ହେଉ, ତାହେଲେ ଥରକ ପାଇଁ ତମ ଉପରେ ରାଗିବି।
ତାକୁ ଏଇ ଜନ୍ମର କର୍ମଫଳ ବୋଲି ସହିନେବ। ପୁଷ୍ପ ମୋଡ଼ି ଦେଉ ଦେଉ ହସି ଉଠି କହିଲା, କାହିଁକି ଏଇ ଜନ୍ମରେ ରାଗିଲେ କ'ଣ ତ୍ରିବିଦ୍ୟା ସାଧନ ବ୍ୟର୍ଥ ହୋଇଯିବ? ଶୁଭେନ୍ଦ୍ରର ଇଚ୍ଛା ହେଉଥିଲା କହିବାକୁ, କାହିଁକି ସେ ଏ ଜନ୍ମରେ ଶିଖଣ୍ଡି ପରି ଦେଖାଦେଇ ତାର ସାରା ଜୀବନଟା ପାଇଁ ସରସଜ୍ଜା ରଚନା କରିଦେଲା, କିନ୍ତୁ କହିପାରିଲା ନାହିଁ। ପ୍ରକାଶ୍ୟରେ କହିଲା, ବିଶ୍ୱାମିତ୍ରର ସାଧନା ତ ବ୍ୟର୍ଥ ହୋଇଥିଲା। ପୁଷ୍ପ ସେହିପରି ହସି ହସି କହିଲା, ମୁଁ ତ ଆଉ ତ୍ରିବିଦ୍ୟା ନୁହେଁ ଯେ ତପସ୍ୟା ନ କଲେ ମିଳିବ ନାହିଁ। ଜନ୍ମ ଜନ୍ମ ଧରି ତ ଯିଏ ଯାହାର ସେ ତାର, ସେଥିରୁ କ'ଣ କିଏ କେବେ ଏପାକ ସେପାକ ହୋଇପାରିବ? ଆଉ ଏ ଜନ୍ମ କଥା କ'ଣ ଆର ଜନ୍ମକୁ ମନେ ରହିବ ଯେ ରାଗିବ? ଶୁଭେନ୍ଦ୍ର ମୁହୂର୍ତ୍ତେ କ'ଣ ଭାବି କହିଲା, ଏ କଥା ମୋଟେ ଯୁକ୍ତିଯୁକ୍ତ ନୁହେଁ ପୁଷ୍ପ। ଯଦି ଜନ୍ମାନ୍ତର ସତ୍ୟ ହୁଏ, ଯିଏ ଯାହାର ସେ ଜନ୍ମ ଜନ୍ମ ଧରି ଯେ ତାହାରି ହୋଇ ରହିବ, ଏହାର କିଛି ଅର୍ଥ ନାହିଁ। ହୁଏତ ତମର କର୍ମଫଳ ଅନୁସାରେ ତମେ ଉଚ୍ଚତର ଜନ୍ମ ପାଇବ, କିମ୍ବା ମୁଁ ମୋର କର୍ମଫଳ ପାଇଁ କୌଣସି ନିକୃଷ୍ଟ ଜନ୍ମ ମଧ୍ୟ ପାଇପାରେ। ଏକାଠି ହେବାର ଆଉ କାରଣ କାହିଁ? ପୁଷ୍ପ କହିଲା, କିଛି କାରଣ ଅଛି କି ନାହିଁ ମୁଁ କହିପାରିବି ନାହିଁ। ମୁଁ ଜାଣିପାରୁଛି, ଦେଖିଲେ ଏକଣି ଯେ ଯାହାର ପରସ୍ପର ଚିହ୍ନା ଚିହ୍ନି ହୋଇଯାନ୍ତି, ଆଉ ପ୍ରତ୍ୟେକଙ୍କ ସହିତ ଟାଣି ହୋଇ ମିଶିଯାନ୍ତି। ଶୁଭେନ୍ଦ୍ର କହିଲା, ଆପଣାର ରୁଚି ଘେନି ନାରୀ ପୁରୁଷ ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି, ଏହା ତ ସୃଷ୍ଟିର ନିୟମ। ପୁଷ୍ପ ହସି ହସି କହିଲା, ଦେଖାହେଲେ ସିନା ରୁଚି ଘେନି ଆକୃଷ୍ଟ ହେବେ, କିନ୍ତୁ ସେମାନଙ୍କର ଯେ ନିଶ୍ଚୟ ମିଳନ ହେବ, ଏକଥା କିଏ କହିବ? କିନ୍ତୁ ଯାହାଙ୍କର ପୂର୍ବର ବାସନା ଅଛି, ସେମାନେ ପରସ୍ପର ପୂର୍ବରୁ ଦେଖା ନହେଲେ ମଧ୍ୟ ସାତ ସମୁଦ୍ର ପାରିରେ ଥିଲେ ମଧ୍ୟ ନିଶ୍ଚୟ ମିଳିତ ହେବେ, କେହି ଅଟକାଇ ପାରିବେ ନାହିଁ। ତମର ମୋର କ'ଣ ଆଗରୁ ଦେଖା ହୋଇଥିଲା? ପୁଷ୍ପର ଏ ସରଳ ସୁନ୍ଦର କଥାଗୁଡ଼ିକ ଯୁକ୍ତି ହିସାବରେ ଯାହା ହେଉ, ତାର ଏ ସୁଦୃଢ଼ ବିଶ୍ୱାସ ଶୁଭେନ୍ଦ୍ରର ହୃଦୟରେ କିପରି ଆଘାତ କଲା, ତା କେବଳ ତାର ଅନ୍ତର୍ଯାମୀ ଜାଣିଲେ। ସେ କେବଳ ଭାବିଲା, ତମର ମୋର କ'ଣ ଆଗରୁ ଦେଖା ହୋଇଥିଲା? ପୁଷ୍ପଠାରୁ ପଦସେବା ଗ୍ରହଣ କରିବାକୁ ସେ ଉଚିତ ମନେ କରୁନଥିଲା। ସେଥିପାଇଁ ଅର୍ଦ୍ଧସାହିତ୍ୟ ଭାବରେ ବସି ଧୀର କଣ୍ଠରେ କହିଲା, ଥାଉ, ହାତକୁ ବେଶୀ କଷ୍ଟ ଦିଅ ନାହିଁ। ମୃଦୁ ହାସ୍ୟର ସହିତ ପୁଷ୍ପ କହିଲା, ଏତକ ଆଉ କ'ଣ ଆର ଜନ୍ମ ପାଇଁ ରହିବ? ମୁଁ ତ ଏତେ ଆଉ ଦୋହରା ପରିଶ୍ରମ କରିପାରିବି ନାହିଁ। ତା ଉପରେ ପୁଣି ରାଗଯାକ ସବୁ ଆର ଜନ୍ମ ପାଇଁ ରହିଲାଣି। ମୋତେ ବେଡ଼ି ଉପରେ କୋରଡ଼ା ଦେବ ନା କ'ଣ? ପୁଷ୍ପରେ ଅତି ନିରୀହ ନିଃସନ୍ଦେହ ମନର କଥା ଶୁଣି ଶୁଭେନ୍ଦ୍ର ହତବୁଦ୍ଧି ହୋଇ ତାକୁ ବଲବଲ କରି ଅନାଇ ରହିଲା। ତାର ଆଉ ବାସ୍ ପୂରଣ ହେଲା ନାହିଁ। କିପରି ଯେ ଏତେ ବଡ଼ ସୁଦୃଢ଼ ନିଶ୍ଚୟତା ଉପରେ ସେ ବଜ୍ରପାତ କରିବ, ଏ କଥା ସେ କୌଣସି ମତେ ଭାବିପାରିଲା ନାହିଁ। ମନେ ମନେ ସେ ତୀବ୍ର ଅସ୍ୱସ୍ତି ବୋଧ କରିବାକୁ ଲାଗିଲା। ମୁହଁ ଉପରେ ତାର ଗୋଟି ଗୋଟି ହୋଇ ଭାବନାର ରେଖା ଫୁଟି ଉଠିଲା। ଶୁଭେନ୍ଦ୍ରର ଭାବପ୍ରବଣତା ଦେଖି ପୁଷ୍ପ ଅନୁଯୋଗ କଲା ପରି କହିଲା, ଏତେ ପଢ଼ିଲେ ମଣିଷର ସବୁବେଳେ ଭାବି ଭାବି ଦିନ ଯାଏ। ତମେ ଏହିକ୍ଷଣି କେତେଦିନ ଏ ବହି ଫହି ସେଗୁଡ଼ାକ ପଢ଼ନା, ସିଧା ହୋଇ ଶୁଅ। ମୁଁ ପିଠିରେ ହାତ ମାରିଦିଏ। ଶୁଭେନ୍ଦ୍ର କିଛି କହି ନ ପାରି ବାଧ୍ୟ ହୋଇ ପୁଷ୍ପର ଆଦେଶ ପାଳନ କରି ଭାବିଲା, କଥାଟିକୁ ଏତେ ଦୂର ଯାଏ ଆଣିବା ଫଳରେ ପ୍ରକାଶ କରିବାର ସାହସ ତାର କ୍ରମେ ଲୋପ ହୋଇଯାଉଛି। ପ୍ରଥମରୁ କହିଦେଇଥିଲେ ଭଲ ହୋଇଥାନ୍ତା, ତଥାପି କହିବାକୁ ହେବ। ନହେଲେ ଯେ କ୍ରମେ ତାର ନିଶ୍ୱାସ ପ୍ରଶ୍ୱାସ ଦ୍ୱାର ରୁଦ୍ଧ ହୋଇ ଆସୁଛି, କେତେବେଳେ ବନ୍ଦ ହୋଇଯିବ। ପୁଷ୍ପର ଅବସ୍ଥା ବା କ'ଣ ହେବ, ତାକୁ ନ ଜଣାଇ ଅହରହ ଏଇ ଭୀଷଣ ଉତ୍କଣ୍ଠା ଭିତରେ ପୋଡ଼ି ଜାଳି ମାରିବା ଅପେକ୍ଷା ଜଣାଇ ଦେଇ ତା ପାଇଁ କିଛି ପ୍ରତିକାର କରିବା ସହସ୍ର ଗୁଣେ ଭଲ। ଏଥିରେ ପୁଷ୍ପର ଯାହା ହେଉ ବା ତା ନିଜର ଯାହା ହେଉ, ସତ୍ୟ ଏବଂ ସହଜ ସରଳ ବାଟଟି ଧରିବା ତାର କର୍ତ୍ତବ୍ୟ। ସେ ମନେ ମନେ ସ୍ୱସ୍ତିର ନିଶ୍ୱାସ ମାରି କର ଲେଉଟାଇ ବାମ ହସ୍ତ ତକିଆରେ ଦେଇ କହିବା ପାଇଁ ପ୍ରସ୍ତୁତ ହୋଇଗଲା। ପୁଷ୍ପ ପିଠି ଉପରୁ ହାତ ଆଣି ବାହୁ ଉପରକୁ ନେଲାବେଳେ ଶୁଭେନ୍ଦ୍ର ତା ହାତକୁ ଧରି ପକାଇଲା। ପୁଷ୍ପର ଶିରା ପ୍ରଶିରାରେ ଯେପରି ଅନିର୍ବାଚନୀୟ ଉଦ୍ବେଗର ବିଦ୍ୟୁତ୍ ଖେଳିଗଲା। ସେ ତତ୍କ୍ଷଣାତ୍ ନିଜକୁ ପ୍ରସ୍ତୁତ କରିନେଇ ମୋହାବିଷ୍ଟ ଭାବରେ ଶୁଭେନ୍ଦ୍ରକୁ ଚାହିଁ ରହିଲା। ଶୁଭେନ୍ଦ୍ର ବାଷ୍ପରୁଦ୍ଧ କଣ୍ଠରେ ପୁଷ୍ପ ବୋଲି କହିବାକୁ ଯାଇ ତାର ଅଧର ଯୁଗଳ ଏତେ ଜୋରରେ ଥରି ଉଠିଲା ଯେ ସ୍ପଟା ପୂର୍ଣ୍ଣ ରୂପେ ଉଚ୍ଚାରଣ କରିପାରିଲା ନାହିଁ। ଆଶା ଆଶଙ୍କାରେ ପୁଷ୍ପର ଅନ୍ତର ଛଟପଟ ହୋଇଗଲା। ଶୁଭେନ୍ଦ୍ର ପ୍ରାଣପଣେ ସାହସ ସଞ୍ଚୟ କରି ପାଟିରେ ଜୋର ଆଣି ଡାକିଲା, ପୁଷ୍ପ। ପୁଷ୍ପ ଆହୁରି ଟିକେ ଶୁଭେନ୍ଦ୍ର ନିକଟକୁ ଘୁଞ୍ଚି ବସିଲା। ଶୁଭେନ୍ଦ୍ର ସହଜ ଭାବରେ କହିଲା, ପୁଷ୍ପ, ଅନେକ ଦିନ ହେଲା ଗୋଟିଏ କଥା କହିବାକୁ ଭାବୁଛି, କହିପାରୁନାହିଁ। ପୁଷ୍ପର ହୃଦୟ କେଉଁ ଅଜ୍ଞାତ ବିପଦର ଆଶଙ୍କାରେ କମ୍ପି ଉଠିଲା। ଶୁଭେନ୍ଦ୍ର ତାହା ବୁଝିପାରି ବହୁକ୍ଷଣ ଆଉ ତା ପାଟିରୁ କଥା ବାହାରିଲା ନାହିଁ। ପୁଷ୍ପ ଶୁଭେନ୍ଦ୍ରର ଭାବରୁ ବୁଝିପାରିଲା କ'ଣ ଘଟିବ। ସେ ନିଜର ମନକୁ ଶକ୍ତ କରିନେଇ ସାହସର ସହିତ କହିଲା, ଆଉ ଚୁପ୍ ହୋଇ ରୁହ ନା। ଭାବ ନାହିଁ ଯେ କୌଣସି ଦୁଃଖ ସୁଖର କଥା ଶୁଣି ମୁଁ ବିଚଳିତ ହୋଇପଡ଼ିବି। ତମେ ଜାଣ ନା ମୁଁ କେତେ ଦୁଃଖ ସହିଛି। ସେ ଭାବିଲା ବୋଧହୁଏ ତା ପିତାମାତାଙ୍କର କିଛି ଦୁଃସମ୍ବାଦ ପାଇବ ବୋଲି, କାରଣ ଏଇ 6-7 ମାସ ମଧ୍ୟରେ ସେ ସେମାନଙ୍କର କୌଣସି ସମ୍ବାଦ ପାଇନାହିଁ। ଶୁଭେନ୍ଦ୍ର ଅବିଚଳିତ ରହି ଧୀର ଭାବରେ କହିଲା, ପୁଷ୍ପ, ମୁଁ ତମର ସ୍ୱାମୀ ନୁହେଁ। ହଠାତ୍ କଙ୍କଡ଼ା ବିଛା କାମୁଡ଼ି ଦେଲେ ମନୁଷ୍ୟ ଯେପରି ତୀବ୍ର ଜ୍ୱାଳାରେ ଲମ୍ଫ ପ୍ରଦାନ କରି ଚିତ୍କାର କରି ଉଠେ, ପୁଷ୍ପର ସେହି ଅବସ୍ଥା ହେଲା। ସେ ମୂର୍ଚ୍ଛିତ ହୋଇ ପଡ଼ିଗଲା। ଶୁଭେନ୍ଦ୍ର ଭାବିଲା ବୋଧହୁଏ ସରିଗଲା, ତାର ବି ହୃଦଯନ୍ତ୍ର ବନ୍ଦ ହୋଇଗଲା ପରି ବୋଧ ହେଲା ତାକୁ।
ସେ ବହୁ କଷ୍ଟରେ ନିଶ୍ୱାସ ମାରି ଦମ୍ଭ ଧରି ପୁଷ୍ପର ଚେତନା ଫେରାଇ ଆଣିବା ପାଇଁ ତା'ର ଯଥାସାଧ୍ୟ ଚେଷ୍ଟା କଲା। କିଛି ସମୟ ପରେ ପୁଷ୍ପ ସଚେତନ ହୋଇ ଆକୁଳ ଭାବରେ ଶୁଭେନ୍ଦ୍ରକୁ ଚାହିଁଲା। ଶୁଭେନ୍ଦ୍ର ତା'ର ସମସ୍ତ ସ୍ନେହ ସମସ୍ତ ଆଦର ଅଜାଡ଼ି ଦେଇ ପୁଷ୍ପ ଦେହରେ ହାତ ବୁଲାଇ ଦେଇ କହିଲା, କିଛି ଚିନ୍ତା କର ନା, ମୁଁ ମୋର ପ୍ରାଣ ଦେଇ ତମର ଯେପରି ଭଲ ହେବ କରିବି। ବର୍ତ୍ତମାନ ଶୋଇପଡ଼। ଏହା କହି ପୁଷ୍ପକୁ ଧୀର ଭାବରେ ଧରି ଶୁଆଇଦେଲା। ପୁଷ୍ପର ଭାବନା ଶକ୍ତି ନଥିଲା। ସେ ଯେପରି ଗୋଟିଏ ପ୍ରସ୍ତର ମୂର୍ତ୍ତି ପରି ଶୋଇ ରହିଲା। ଶୁଭେନ୍ଦ୍ରର ଏଥିରେ ସ୍ୱାଭାବିକ ନିଦ୍ରା ନ ହେବାର କଥା। ସେ ସମସ୍ତ ରାତ୍ରି ଜାଗ୍ରତ ରହି ପୁଷ୍ପ ଦେହରେ ହାତ ବୁଲାଇବାକୁ ଲାଗିଲା। ଶୁଭେନ୍ଦ୍ର ଆଜି ବୁଝିପାରିଲା ଏଥିମଧ୍ୟରେ ପୁଷ୍ପକୁ ସେ କେତେ ଭଲ ପାଇଛି। ଆଉ ଏ କଥା ମଧ୍ୟ ଭଲ ଭାବରେ ବୁଝିପାରିଲା ଯେ ପୁଷ୍ପ ବ୍ୟତୀତ ସେ ଦଣ୍ଡେ ବଞ୍ଚିପାରିବ ନାହିଁ। ରାତ୍ରି ଭୋର ହୋଇଗଲା। ଶୁଭେନ୍ଦ୍ର ପୁଷ୍ପ ନିକଟରୁ ଉଠିଗଲା। ମିନି ଆସି ପୁଷ୍ପକୁ ହଲାଇ ଦେଇ କହିଲା, ବାରେ ଭାରି ତ ଚାଲାକ, କେତେବେଳେ ଉଠି ଆସି ଏଠି ଶୋଇପଡ଼ିଛ। ପୁଷ୍ପକୁ ଏପରି ନିଦ ହୋଇଥିଲା ଯେ ସେ ମିନି କଥା ଶୁଣିପାରିଲା ନାହିଁ। ଶୁଭେନ୍ଦ୍ର ଆସି କହିଲା, ଏଇକ୍ଷଣି ଉଠାନା। ରାତିଯାକ ଭାବି ଭାବି ଶୁଭେନ୍ଦ୍ର ଠିକ୍ କରିଛି ଯେ ସେ କେବେ ହିଁ ପୁଷ୍ପକୁ ନିରାଶ କରିବ ନାହିଁ। ତାକୁ ବିବାହ କରିବ। ପୁଷ୍ପ ଯାହା ହେଉ, ବେଶ୍ୟାକନ୍ୟା ହେଉ ବା ନିଚ ଜାତିର କନ୍ୟା ହେଉ। ଦୁଷ୍ମନ୍ତ ତ ବେଶ୍ୟାକନ୍ୟା ଶକୁନ୍ତଳାକୁ ବିବାହ କରିଥିଲେ। ମଗଧର ସମ୍ରାଟ ଚନ୍ଦ୍ରଗୁପ୍ତ ଜଣେ ଶୂଦ୍ର ରମଣୀର ଗର୍ଭରୁ ଜାତ। ଅପବିତ୍ର ସ୍ଥାନରୁ ମାଣିକ୍ୟ ଆଣିଲେ ମାଣିକ୍ୟ ଦୋଷଯୁକ୍ତ ହୁଏ ନାହିଁ। ଭୂଗର୍ଭରୁ ଅନ୍ଧକାର ଗହ୍ୱର ମଧ୍ୟରୁ ହୀରା ଆହରଣ କରାଯାଏ। ସମୁଦ୍ର ଭିତରେ ବୁଡ଼ି ମୁକ୍ତା ସଂଗ୍ରହ କରିବାକୁ ହୁଏ। ଆଉ ସମାଜ ଏଥିପାଇଁ ଘୃଣା କରିବ ତାକୁ। ସେ ତ ଏହି କେତେଗୁଡ଼ିଏ ସ୍ୱାର୍ଥପର ମନୁଷ୍ୟ ହାତରେ ଗଢ଼ା। ତାର ଅତି ଅଯୌକ୍ତିକ ତୁଚ୍ଛ ନିୟମର ଯନ୍ତା ଭିତରେ ଅନ୍ୟ କେତେ ଅସହାୟ ଜୀବନ ଦଳିତ ପୀଡ଼ିତ ହେଲା ପରି ସେ ପୁଷ୍ପକୁ ସେଥିରେ ବଳି ଦେବ। ପୁଷ୍ପ କାହିଁକି? ଗୋଟିଏ ମନୁଷ୍ୟର ଜୀବନ ମାଟିର କଣ୍ଢେଇ ନୁହେଁ, କୁକୁର ବିଲେଇ ନୁହେଁ। ସମାଜକୁ ଡରି ଏହି ନିରୀହ ସୁକୁମାର ଜୀବନଟିକୁ ସେ ପାଦରେ ମାଡ଼ି ଚୂର୍ଣ୍ଣ କରିଦେବ। ସେ କ'ଣ ଏଡ଼େ ଆରଣ୍ୟକ ବର୍ବର ହୋଇଛି ଯେ ଗୋଟିଏ ମନୁଷ୍ୟ ଜୀବନର ଦାୟିତ୍ୱବୋଧ ତାର ନାହିଁ? ଲୋକେ କହିବେ ଗୋଟିଏ ବାଟରୁ ସାଉଁଟି ଆଣି ସୁନ୍ଦରୀ ବୋଲି ଦେହ ଲାଳସାରେ ଭଲ ମନ୍ଦ ନ ଭାବି ବିବାହ କରିଛି। ଭାବନ୍ତୁ, ତାର ସେଥିରେ ଯାଇ ଆସେ କେତେ? ଜନତା ସେ ତ ଅତି ତୁଚ୍ଛ ଗୋଟାଏ କାକଗୋଷ୍ଠୀ ବ୍ୟତୀତ ଆଉ କିଛି ନୁହେଁ। କେବଳ କା କା ହୋଇ ଉଡ଼ି ବୁଲିବେ ମାତ୍ର। ସେମାନେ ତାର କ'ଣ କରିବେ? ଆଉ ମଧ୍ୟ ଭାବିବେ ଯେଉଁ ମହତ ଉଦ୍ଦେଶ୍ୟରେ ତାକୁ ଏତେ ପ୍ରାଣପାତ କରି ବଞ୍ଚାଇଲା, ବିବାହ କରିବା ଦ୍ୱାରା ସେ ମହତ୍ୱକୁ ରକ୍ଷା କରିପାରିଲା ନାହିଁ ତ ବରଂ ଦୁର୍ନାମ କରିବା ପାଇଁ ଆହୁରି ପଥ ସୁଗମ କରିଦେଲା। ଯଦି ଗୋଟିଏ ମନୁଷ୍ୟ ଜୀବନ ପ୍ରତି ଏତେ ଦରଦ ଥିଲା, ତାହେଲେ ଗୋଟିଏ ସୁପାତ୍ରରେ ତାକୁ ବିବାହ କରାଇ ନ ଦେଇ ନିଜେ ବିବାହ କଲା କାହିଁକି? ସେ ନିଜେ କ'ଣ ସୁପାତ୍ର ନୁହେଁ? ଯିଏ ତାର ବିବାହ କରିବ ତା ଉପରେ କ'ଣ ଏହି ମୂର୍ଖ ଜନତାର ଏହି ଅର୍ଥଶୂନ୍ୟ ଅକାରଣ ଆକ୍ରୋଶ ପଡ଼ିବ ନାହିଁ? ଜନତା ଅତି ପରଶ୍ରୀ କାତର ମୂର୍ଖ, ଅନ୍ଧ। ସେ ମନୁଷ୍ୟର ମହତ୍ୱ, ଜ୍ଞାନ, ଗରିମା, ମନୁଷ୍ୟର ଐଶ୍ୱର୍ଯ୍ୟକୁ ବରାବର ଖର୍ବ କରିଛି। ସେ କେବେ ହିଁ ଜନତାର ଦ୍ୱାରକୁ ହାତ ପାତିବାକୁ ଯିବ ନାହିଁ। ତାର ଯଥେଷ୍ଟ ଧନ ଅଛି। ଯଦି ପୃଥିବୀର ସମସ୍ତେ ତାକୁ ତ୍ୟାଗ କରନ୍ତି, ତଥାପି ସେ ପୁଷ୍ପକୁ ତ୍ୟାଗ କରିପାରିବ ନାହିଁ। ଶୁଭେନ୍ଦ୍ର ଏହି କଥା ଭାବି ଦୃଢ଼ ନିଶ୍ଚିତ ହେଲା ଯେ ସୁବିଧା ଦେଖି ସେ ପୁଷ୍ପକୁ ତାର ମନୋଭାବ ବ୍ୟକ୍ତ କରିବ। ଦିନ 8:30 ବେଳେ ପୁଷ୍ପର ନିଦ ଭାଙ୍ଗିଲା। ସେ ଦେଖିଲା ଶୁଭେନ୍ଦ୍ର ତା ପାଖରେ ବସି ଆଉଁସି ଦେଉଛି। ସେ ଶୀଘ୍ର ଉଠିପଡ଼ି ଲଜ୍ଜାରେ ମୁଣ୍ଡ ଉପରକୁ ଲୁଗାଟା ଟାଣି ଦେଇ ତା ଶୋଇବା କୋଠରୀକୁ ଟଳି ଟଳି ଚାଲିଗଲା। ଦାସୀ ଗାଧୋଇବା ପାଣି ଦେଇ ଡାକିଗଲା, କିନ୍ତୁ ପୁଷ୍ପ ତାର ସେହି ବସିବା ସ୍ଥାନଟିରୁ ଆଉ ଉଠିପାରିଲା ନାହିଁ। ତାର ଯେପରି ସର୍ବାଙ୍ଗ ପରାସ ହୋଇଯାଇଛି। ଦେହରେ ମୋଟେ ଜୋର ନାହିଁ। ହାତ ଗୋଡ଼ ଅବଶ ହୋଇଯାଇଛି। ମିନି ଗାଧୋଇବା ପାଇଁ ପୁଷ୍ପକୁ ଟାଣି ଟାଣି ବିରକ୍ତ ହୋଇ କହିଲା, ଯା, ମୁଁ ଆଉ ତୁମକୁ ପାଟି ଫିଟେଇବି ନାହିଁ। ରାଗରେ ପୁଷ୍ପକୁ ଟିକେ ଠେଲି ଦେଇ ଖଟ ଉପରକୁ ଯାଇ ତକିଆରେ ମୁହଁ ମାଡ଼ି ଶୋଇପଡ଼ିଲା। ତାର ଇଚ୍ଛା ପୁଷ୍ପ ଯେତେବେଳେ ତା କଥା ଶୁଣିଲା ନାହିଁ, ସେ ଆଉ ତାକୁ ମୁହଁ ଦେଖାଇବ ନାହିଁ। ପୁଷ୍ପ ମ୍ରିୟମାଣ ହୋଇ କାନ୍ଥକୁ ଆଉଜି ବସିଥିଲା। ସୁଦୀର୍ଘ ଭବିଷ୍ୟତ କଥା ତାର ଅଳ୍ପ ଅଭିଜ୍ଞତା ଭିତରେ କିଛି ଭାବି ଠିକ୍ କରି ନ ପାରି ଦୁଃଖ ସନ୍ତାପର ତୀବ୍ର କଷାଘାତରେ କାଠ ପାଲଟି ଯାଇଥିଲା। କେବଳ ଗୋଟାଏ ଗଭୀର ମର୍ମବେଦନାର କୋହ ତାର ଅନ୍ତରରୁ ମୁହୁର୍ମୁହୁଃ ବାହାରି ଗଣ୍ଡ ଦେଶରେ ତାର ଲୋତକର ବନ୍ୟା ବୁହାଇ ଦେଉଥିଲା। ମିନି ତକିଆରୁ ମୁହଁ ଉଠାଇ ସାବଧାନତାର ସହିତ ପୁଷ୍ପ ଆଡ଼କୁ ଚାହିଁ ଦେଖିଲା ସେ କାନ୍ଦୁଛି। ତାର ସବୁ ଅଭିମାନ କେଉଁଆଡ଼େ ଉଭେଇଗଲା। ସେ ଚଞ୍ଚଳ ଉଠି ଆସି ପୁଷ୍ପକୁ କୁଣ୍ଢେଇ ଧରି ବ୍ୟାକୁଳ ଭାବରେ କହିଲା, ହେ ନୂଆବୋଉ, ତମକୁ କ'ଣ କାଟିଲା? ହେ, ତମକୁ ମୋ ରାଣ, ତମ ଗୋଡ଼ ତଳେ ପଡ଼ୁଛି ନୂଆବୋଉ, ତମେ କାନ୍ଦନା। ନନା ଶୁଣିଲେ ଏଇକ୍ଷଣି ରାଗିବେ। ମୁଁ ଗେଲରେ ଠେଲିଦେଲି ନା। ପୁଷ୍ପ ପ୍ରାୟ ବାହ୍ୟଜ୍ଞାନ ହରାଇ ଦେଇଥିଲା। ଦୁଃଖରେ ଏପରି ଅଭିଭୂତ ହୋଇଯାଇଥିଲା ଯେ ମିନିର କଥା କିଛି ଶୁଣିପାରିଲା ନାହିଁ। ମିନି ତା ମୁହଁକୁ ବ୍ୟାକୁଳ ଭାବରେ ଅନାଇ ଅନାଇ ତାର ଶିଶୁ ହୃଦୟ ପୁଷ୍ପ ପ୍ରତି ସହାନୁଭୂତିରେ ପୂର୍ଣ୍ଣ ହୋଇଗଲା। ସେ ପୁଷ୍ପକୁ ଆହୁରି ଜୋରରେ କୁଣ୍ଢାଇ ଧରି କାନ୍ଦି ଉଠିଲା। କାନ୍ଦୁ କାନ୍ଦୁ ଅର୍ଦ୍ଧ ଉଚ୍ଚାରିତ ଭାବରେ କହିବାକୁ ଲାଗିଲା, ହେ ହେ ମୋ ନୂଆବୋଉ, ତମେ କାନ୍ଦନା। ଶୁଭେନ୍ଦ୍ର କାଲି ରାତ୍ରିର ଘଟଣା ଭାବି ଭାବି ପୁଷ୍ପର ଖବର ନେବା ପାଇଁ ଉପରକୁ ଉଠି ଆସୁଥିଲା। କ୍ରନ୍ଦନର ଶବ୍ଦ ଶୁଣିପାରିଲା। କ୍ଷିପ୍ର ପଦରେ ଗୃହ ଭିତରେ ପ୍ରବେଶ କରି ଏହି କରୁଣ ଦୃଶ୍ୟ ଦେଖିବା ମାତ୍ରେ ତା ଦେହରେ ଯେପରି କିଏ ତପ୍ତ ଲୌହ ସଳକା ବିଦ୍ଧ କରିଦେଲା ପରି ଯନ୍ତ୍ରଣାରେ ସେ ଚିତ୍କାର କରି ଉଠିଲା। ନିଜକୁ ସମ୍ଭାଳି ରଖିପାରିଲା ନାହିଁ। ଆଖିରୁ ତାର ଝରଝର ହୋଇ ଲୁହ ଝରି ପଡ଼ିଲା।
ଅତି କଷ୍ଟରେ ଲୁଗା କାନିରେ ମୁହଁ ପୋଛି ଦେଇ ମିନି ହାତକୁ ପୁଷ୍ପର ଦେହରୁ ଖସାଇ ଆଣି ମୁହଁରେ ତାର ହାତ ବୁଲାଉ ବୁଲାଉ ବୁଝାଇ ଦେଇ କହିଲା, ଛି କାନ୍ଦନା, ନୂଆବୋଉ ଦେହ ଭଲ ନାହିଁ ପରା, ମୁଣ୍ଡ ବଥଉଛି। ତୁ କାନ୍ଦିଲେ ବେଶୀ ମୁଣ୍ଡ ବଥେଇବ। ଗଲୁ ତଳେ କହିଦେବୁ ଶୀଘ୍ର ପାଣି ଗରମ କରିବାକୁ, ଆଜି ଥଣ୍ଡା ପାଣିରେ ଗାଧୋଇବ ନାହିଁ। ମିନି ଆଶ୍ୱସ୍ତ ହୋଇ ତଳକୁ ଚାଲିଗଲା। ଶୁଭେନ୍ଦ୍ର ପୁଷ୍ପକୁ କୋଳକୁ ଆଉଜାଇ ଯେତେ ପାରେ କଣ୍ଠରେ କୋମଳତା ଆଣି ଅତି ନିଜର ପରି ଆକୁଳ ଅନୁନୟ ସ୍ୱରରେ କହିଲା, ପୁଷ୍ପ ପୁଷ୍ପ, ହେ ଶୁଭୁ ନାହିଁ, ମୋତେ ଅନେଇଲ। ପୁଷ୍ପ ଶୁଭେନ୍ଦ୍ରର ଛାତିରେ ମୁଣ୍ଡ ରଖି ଅନୁଚ୍ଚ ନିର୍ଜୀବ ସ୍ୱରରେ କେବଳ ଏତିକି ଶବ୍ଦ କଲା, ହଁ। ଶୁଭେନ୍ଦ୍ରର କରୁଣ ଉତ୍କଣ୍ଠାର ବ୍ୟାକୁଳ ଆବେଗରେ ତାର ଚିବୁକୁଟିକୁ ହଲାଇ ଦେଇ କହିଲା, ଶୁଭୁଛି କାନ୍ଦନା, ମୁଁ ପୁରା ଅଛି, ମୋତେ ବିଶ୍ୱାସ କରିପାରୁନା? ଉଠିଲ ଏ ତଳଟାରୁ।